ଟିକେ ଭଲ ରହିଲେ କଣ ଆପଣ ସହି ପାରୁନାହାନ୍ତି? ଏମିତି ସ୍ୱାର୍ଥପର ଦୁନିଆରେ ତମେ ବି ସ୍ୱାର୍ଥପର ହେଇଗଲ। ଆମ ଓଡ଼ିଶାର ଲୋକ ହିଁ ଓଡ଼ିଶାକୁ ଚିହ୍ନିଲନି। ଏତେ ଗର୍ବିତ କାହିଁକି ତମ ଏଇ ଭିତରେ? କୁଆଡ଼ୁ ଆସିଲା, କିଏ ଦେଲା? ନା ଇଏ ପଇସାର କମାଲ ହେ ଭାଇ। ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ ପଇସା ଆଜିକାଲି ଦୁନିଆରେ ମଣିଷକୁ କ'ଣ ନ କରୁଛି, ମଣିଷକୁ କ'ଣ ନ କରୁଛି। ହାତୀର ଘୋଡ଼ା, ଘୋଡ଼ାର ହାତୀ, ବାଘ କରିଦେଉଛି ମଣିଷକୁ, କ'ଣ ନ କରୁଛି। ପଇସା ଅଛି ବୋଲି ଏତେ ଗର୍ବ ଦେଖିବାଟା ଠିକ୍ ନୁହଁ। ତୁ ଗାଡ଼ି କିଣୁ, ଠିକ୍ ଅଛି, ଗାଡ଼ି କିଣେ, ଆମର କିଛି ଆପତ୍ତି ନାହିଁ ଭାଇ। ଜଣେ ଯଦି ଗୋଟେ ଚାବିଟା ଧରି ପଡ଼ିଲା, ଗୋଟେ ଛୋଟିଆ ପିଲାଟା, ତାକୁ ଏମିତି ଦୁର୍ବ୍ୟବହାର ଏମିତି ଦେଖିବାଟା ତୋ ପାଇଁ ଠିକ୍ ନଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ମୋ ଭିଡ଼ିଓଟା ଦେଖିଲା ପରେ କେମିତି ଲାଗିଥିବ ସେଇଟା ମୁଁ ଜାଣିନି। କିନ୍ତୁ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ କୁହନ୍ତୁ ରୂପା ପିଣ୍ଟୁ ଯୋଉ ଚାବିଟା ଛଡ଼ାଇଲା ଠିକ୍ କଲା ନା ଭୁଲ କଲା, ସେଇଟା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ।